ହ୍ୟୁମାନ ସାଗରଙ୍କ ପାଇଁ ଆଜି କାନ୍ଦୁଛି ସାରା ଓଡ଼ିଶା ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ପରିବାର ଆଜି ଗୋଟିଏ ଜାଗାରେ ଅଛନ୍ତି ଯେ ତାଙ୍କ ମାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଆଉ ସେଇ ହ୍ୟୁମାନ ସାଗର ଯାହାକୁ ଅତି ଭଲ ପାଉଥିଲେ ତାଙ୍କ ଝିଅ, ସେ ମଧ୍ୟ ଆଜି ପହଞ୍ଚିଛନ୍ତି ଏବଂ ଟିଟଲାଗଡ଼ରେ ଆପଣମାନେ ମୋଟାମୋଟି ଦେଖିପାରୁଥିବେ। ତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଆଜି ଦେଖୁଛୁ ପରିବାରରେ ସମସ୍ତେ ଗୋଟିଏ ସ୍ଥାନରେ ଅଛନ୍ତି, ଏହା ସହିତ ଟିଟଲାଗଡ଼ ଆଜି ହ୍ୟୁମାନ ସାଗରଙ୍କୁ ଝୁରୁଛି, ଓଡ଼ିଶା ଝୁରୁଛି। ମୋ ପୁଅର ଆଜି ଶ୍ରଦ୍ଧାଞ୍ଜଳି ରଖିଛନ୍ତି ଓଡ଼ିଶା ଏକତା ମଞ୍ଚର। ମୋ ବୋଉକୁ ମୁଁ କଲ୍ କଲି, ସିଏ ଆସିକି ପହଞ୍ଚିଲେ ଛୁଆକୁ ଧରିକି। ଏଇଟା ଯାହା ତ ଦୁଃଖରେ ମୁଁ ଭାଙ୍ଗି ପଡ଼ିଥିଲି, ମୋ ଓଡ଼ିଶାବାସୀ ବି ଭାଙ୍ଗି, ମୁଁ ଏକୁଟିଆ ନୁହଁ, ସମସ୍ତେ ମୋ ପୁଅ ପାଇଁ ଝୁରୁଛ। ମୋ ପୁଅ ସମସ୍ତଙ୍କ ହୃଦୟରେ ବାସ କରିଛି। ମୁଁ ସେଥିପାଇଁ ଫାଷ୍ଟ ଓଡ଼ିଶାବାସୀ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ହାତ ଯୋଡୁଛି। ଆଉ ବର୍ତ୍ତମାନ ମୋ ଛୁଆ, ଏଇଟା ମୋ ହ୍ୟୁମାନର ଛୋଟ ହ୍ୟୁମାନ ମୋର, ଇଏ ଆସିଲାଠୁ ମୁଁ ଟିକେ ଧୈର୍ଯ୍ୟ ଧରିଛି। ମୁଁ ହୃଦୟ କାନ୍ଦିବା ସହିତ ବି ମୋ ମନ ଖୁସିରେ ବି ଲୁହ ବହୁଛି, ମୋ ଛୁଆ ମୋ ବୋଉ ଆସିକି ପହଞ୍ଚିଲେ ବୋଲି। ଏତିକି ମୋର ମାନେ ବୋଉକୁ ବି ମୋର ବିନତି ଥିଲା କି ମୋ ପାଖରେ ଆସିକି ପହଞ୍ଚି ଯାଉ ଆଜି ଦିନରେ, ମୋ କଥା ରକ୍ଷା କରି ମୋ ବୋହୂ ଆସିଛି, ସେଇଟା ହିଁ ମତେ ଦରକାର ଥିଲା। ହ୍ୟୁମାନ ସାଗରଙ୍କ ପାଇଁ କ'ଣ କହିବେ ଆପଣ? କିଛି ନାହିଁ, ବର୍ତ୍ତମାନ ପରିସ୍ଥିତି ସେମିତି ନୁହଁ କି କିଛି କହିବା ପାଇଁ। ତାଙ୍କର ଆଗକୁ ଯାହା ବି କ'ଣ କହିବେ? ଓଡ଼ିଶା ଆଜି ଝୁରୁଛି ତାଙ୍କୁ, ସମସ୍ତେ ଝୁରୁଛନ୍ତି। ତାଙ୍କ ମୃତ୍ୟୁ ଘଟଣାକୁ ନେଇ କିଛି ରାଜ୍ୟ ସରକାରଙ୍କ ପାଖରେ ଦାବି ରହିବ? This is not the right time to ask such kind of question, ତ ମତେ ଟିକେ ପ୍ଲିଜ୍ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆଜି ଯଦି ଦେଖିବା, ଆପଣ ଦେଖୁଥିଲେ କିଭଳି ଭାବରେ ଆଜି କହିବା ପାଇଁ ଆଉ ଭାଷା ନାହିଁ, କାରଣ ଯେଉଁଭଳି ଭାବରେ ହ୍ୟୁମାନ ସାଗର ଆଜି ତାଙ୍କର ମୃତ୍ୟୁ ଘଟଣା ଘଟିବା ପରେ ସାରା ଓଡ଼ିଶା, ସାରା ଟିଟଲାଗଡ଼ ଏବଂ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଆମେ କହିପାରିବା। ଏବଂ ଆଜି ଯେହେତୁ ଶ୍ରଦ୍ଧାଞ୍ଜଳି ସଭା ରହିଛି, ସେଇଥିପାଇଁ ସମସ୍ତେ ଆଜି କଳାକାର ଠାରୁ ସାଧାରଣ ଜନତା ଏକାକାର ହେଉଛନ୍ତି ଏବଂ ପରିବାରରେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ପ୍ରକାର ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବା, ଆଜି ଟିଟଲାଗଡ଼, ସାରା ଓଡ଼ିଶା ଝୁରୁଛି ହ୍ୟୁମାନ ସାଗରଙ୍କୁ।